ଛେଳି ସେଇଟା ଛେଳିଟା ତୁ ଆସିନି ଆଗକୁ ମାଡ଼ି ବସିଆ ସିଧା ଦୌଡ଼ିବୁ ଡାଳ ଦେଖାଉଛି ଅର୍ଡର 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 ଆରେ ଚୈତାଳି ଚୈତାଳି ଏଇ ଛେଳିଟାକୁ ଧର ଏଇ ଗୋଟେ ଛୋଟିଆଟା ହେଇଯିବ ତୋର ମୋର ତ ନାଇଁ କି ଚଳିବା ଆଉ ଆରେ ଚୈତାଳି କରିମି ତା ଭଉଣୀଟା ବୋଧେ ଦେଖିଛି ଯଦି ତା କରିମି ଆଗରେ କହିଦେଲା ଗଣ୍ଡଗୋଳଟେ ହେଇଯିବ ନା ଗୋଟେ କାମ କରିବା ଚାଲେ ଆକୁ ଆଗେ ଖାଇଦେବା ତାପରେ ନିଆ ନିଶା ପଛେ ନା କ'ଣ କହୁଛୁ ଚାଲେ भाईजान भाईजान हमारा छेली को कृपा सिंधु नहीं जाइस कृपा सिंधु हमारे छेलिस के नहीं जाइस सलीम क्या हुइस जल्दी आइस कृपा सिंधु का छेड़िस नहीं मेरा कातिले का आइस कृपा सिंधु कहाँ गईस सालों का आज हम नहीं छोड़ीस कृपा सिंधु